ଆଜି ଆସନ୍ତୁ ଜାଣିବା ଅଗ୍ନିଶାଖାର ଉପକାରିତା ବିଷୟରେ। ଓଡ଼ିଆରେ ପାଞ୍ଚ ଆଙ୍ଗୁଳିଆ କହନ୍ତି, ସଂସ୍କୃତରେ କଲିହାରି, ଅନନ୍ତା, ବିଶଲ୍ୟା, ବଙ୍ଗାଳୀରେ ବିଶ୍ୱଲାଗୁଲ କହନ୍ତି, ଇଂରାଜୀରେ ଗୋରି ଲିଲି ଏବଂ ଫ୍ଲେମ୍ ଲିଲି କହନ୍ତି। ଅଗ୍ନିଶାଖା ବାତ ଗର୍ଭନାଶକ ଅଟେ, ଗର୍ଭନାଶକ ଅଟେ। କୁଷ୍ଠ, ଅର୍ଶବହଣ, ଶୂଳ, ବିଷନାଶକ ଏବଂ କଣ୍ଡୁନାଶକ ଅଟେ। ଚନ୍ଦାମୁଣ୍ଡରେ ନୂତନ କେଶ ଆଣିବା ପାଇଁ ଅଗ୍ନିଶାଖାର ମୂଳକୁ ବାଟି କରି ମୁଣ୍ଡରେ ମାଲିସ କରିବା ଦ୍ୱାରା ଜଲ୍ଦି ନୂତନ କେଶ ବୃଦ୍ଧି ପାଇଥାଏ। ଯଦି କାନରେ ବିନ୍ଧା ଚିଟିକା ହେଉଛି, ଅଗ୍ନିଶିଖା ମୂଳକୁ ବାଟି ଏଥିରେ ଲେମ୍ବୁ ରସ ସମାନ ଭାବରେ ମିଶାଇ ଏହାକୁ ଛାଣି କରି 1-2 ବୁନ୍ଦା କାନରେ ପକାଇବା ଦ୍ୱାରା କାନ ବିନ୍ଧା ଚିଟିକାର ଠାରୁ ମୁକ୍ତି ମିଳେ। ନଖ ପାଚିବା କିମ୍ବା ପୂଜ ବାହାରିବା ଭଳି ସମସ୍ୟା ଦେଖାଯାଉଥିଲେ ଅଗ୍ନିଶିଖାର ଲତାକୁ ବାଟି ନଖ ଉପରେ କପଡ଼ାରେ ବାନ୍ଧି ଦେବା ଦ୍ୱାରା ଏହିଭଳି ସମସ୍ୟା ଦୂର ହୁଏ। ଅର୍ଶରୋଗ ପାଇଁ ଅଗ୍ନିଶିଖା ମୂଳ ଶିରିଷ ମଞ୍ଜି ସମାନ ମାତ୍ରାରେ ନେଇ ଏହାକୁ ବାଟି ମଳ ଦ୍ୱାରା ଲେପ ଦେବା ଦ୍ୱାରା ଏହା ଜଲ୍ଦି ଭଲ ହୋଇଥାଏ। ଅଗ୍ନିଶିଖା ମୂଳ ସାଙ୍ଗରେ ଦୁଦୁରା ପତ୍ର ରସ ମିଶାଇ ଲେପ ଦେବା ଦ୍ୱାରା ଅର୍ଶ ଜଲ୍ଦି ଠିକ୍ ହୋଇଥାଏ। ପ୍ରସବରେ ଯଦି ନାଭି ନାଡ଼ି ଯଦି ବାହାରକୁ ଆସୁନି, ଫୁଲ ପଡ଼ୁନି, ଅଗ୍ନିଶିଖା କନ୍ଦକୁ ବାଟି ହାତ ଏବଂ ପାଦରେ ଲେପ ଦେବା ଦ୍ୱାରା ଶୀଘ୍ର ଲାଭ ମିଳିଥାଏ। ସୁଖ ପ୍ରସବ ହେବା ପାଇଁ ଅଗ୍ନିଶିଖା କନ୍ଦ ଏବଂ ଉଇଙ୍କାର ମାଟି ବାଟି କରି ପାଦ ଏବଂ ନାଭି ଚାରିପାଖରେ ଲେପ ଦେବା ଦ୍ୱାରା ପ୍ରସବ ସୁଖପୂର୍ବକ ହୁଏ। ଅଗ୍ନିଶିଖା ମୂଳକୁ ବାଟି ଲେପ ଦେବା ଦ୍ୱାରା ତ୍ୱଚା ବିକାର, ଶ୍ୱେତକୁଷ୍ଠ ଏବଂ ଶିରା ପ୍ରଶିରାର ଯନ୍ତ୍ରଣା ଭଳି ସମସ୍ୟା ଦୂର ହୁଏ। ଯଦି ଶରୀରରେ କାଚ ପଥର ଏବଂ କଣ୍ଟା ପଶିଛି, ବାହାର କରିବା ପାଇଁ କଷ୍ଟ ହେଉଛି, ତାହେଲେ ଏହାକୁ ଛୁଞ୍ଚି ମୁନରେ ଆଡ଼େଇ ଦିଅନ୍ତୁ। ଅଗ୍ନିଶିଖା ମୂଳର ପେଷ୍ଟ କରି ଏହା ଉପରେ ଲେପ ଦେଇ କପଡ଼ା ବାନ୍ଧି ଦିଅନ୍ତୁ। ଏହିଭଳି କରିବା ଦ୍ୱାରା କଣ୍ଟା ଜଲ୍ଦି ବାହାରି ଯାଇଥାଏ, ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ବ୍ରଣ ଏବଂ ବଥ ଉପରେ ଅଗ୍ନିଶିଖା ମୂଳକୁ ମାଲିସ କରିବା ଦ୍ୱାରା ଏହା ଜଲ୍ଦି ଭଲ ହୋଇଥାଏ। ଯଦି ରୁମ ମୂଳ ପାଚିକି ପୂଜ ବାହାରୁଥାଏ, ଅଗ୍ନିଶିଖା ମୂଳ ଏବଂ ମଞ୍ଜି ବାଟି କରି ରୁମ ମୂଳରେ ଲଗାଇବା ଦ୍ୱାରା ଆରାମ ମିଳିଥାଏ। ଯଦି ଆପଣମାନଙ୍କୁ ବିଛା, ମହୁମାଛି, ଭିରୁଡ଼ି ଯଦି ମାରିଥାଏ, ଅଗ୍ନିଶିଖା ମୂଳ ବାଟି କରି ଲେପ ଦେବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯଦି ସାପ କାମୁଡ଼ିଥାଏ, ଅଗ୍ନିଶିଖା ମୂଳ ଏବଂ ଲତାକୁ ବାଟି କ୍ଷେତ ସ୍ଥାନରେ ଲେପ ଦେବା ଦ୍ୱାରା ବିଷ ପ୍ରଭାବ କମିଯାଇଥାଏ। ଆଣ୍ଠୁ ଅଣ୍ଟି ଯନ୍ତ୍ରଣା, କହୁଣିରେ ଦରଜ, ଅଣ୍ଟା ବ୍ୟଥା, ହାତ ବ୍ୟଥା, ମାଂସପେଶୀ ଯନ୍ତ୍ରଣା ପାଇଁ ଅଗ୍ନିଶିଖାର ତେଲ ମାଲିସ କରିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅଗ୍ନିଶିଖା ଲତାକୁ ବିଷ ଶ୍ରେଣୀରେ ରଖାଯାଇଛି, ତେଣୁ ଏହି ବନସ୍ପତିକୁ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।